ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, HP technical YouTube ଚ୍ୟାନେଲ୍କୁ। ଆଜି ଆପଣଙ୍କୁ ମୁଁ ଏମିତି ଗୋଟେ ସେଟିଂ ବାର୍ ବିଷୟରେ କହିବି, ଯାହାକି ଆପଣ ସାୟଦ ଜାଣିନଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବି କି ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଏଇ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ସିଲେକ୍ଟ କରନ୍ତୁ। ତା ଫଳରେ ଆପଣଙ୍କୁ ମୋର ଯେ ୟା ପରେ ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ଆଗରେ ପହଞ୍ଚିବ। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଯେତେବେଳେ ଆପଣ ସମସ୍ତେ ହ୍ୱାଟ୍ସଅପ୍ ଚଲାଉଥିବେ। ତ ଆପଣ ହ୍ୱାଟ୍ସଅପ୍ ଚଲାଇଲା ବେଳେ କ'ଣ କରନ୍ତି ନା, ଆପଣଙ୍କର ହ୍ୱାଟ୍ସଅପ୍ ଆପ୍ ତା ପାଖକୁ ଯାଇତେ ପଡ଼େ। ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ଆପ୍ ଅଛି, ଆପ୍ଲିକେସନ୍ ଅଛି, ତ କ'ଣ ମୋର ଯେମିତି ଏଇଠି ହ୍ୱାଟ୍ସଅପ୍ ଅଛି, ତ ଆପଣ ଏଇଠିକି ଆସନ୍ତି, ଏଠୁ ଆସିକି ହ୍ୱାଟ୍ସଅପ୍ ଓପନ୍ କରନ୍ତି। ତ ଆପଣଙ୍କୁ ମୁଁ ଏମିତି ଏକ ସେଟିଂ କହିମି, ଯାହାଫଳରେ କି ଆପଣଙ୍କୁ ହ୍ୱାଟ୍ସଅପ୍କୁ ଆସିବାର ଦରକାର ନାହିଁ, ଆପଣଙ୍କୁ ହ୍ୱାଟ୍ସଅପ୍ ଆପ୍ଲିକେସନ୍କୁ ଯିବାକୁ ଦରକାର ନାହିଁ। ଆପଣଙ୍କର ହୋମ୍ ଫ୍ରଣ୍ଟ ସ୍କ୍ରିନ୍ରେ ଦେଖନ୍ତୁ, ଫ୍ରଣ୍ଟ ସ୍କ୍ରିନ୍ରେ, ଏଇ ଯେଉଁ ଫ୍ରଣ୍ଟ ସ୍କ୍ରିନ୍ରେ ମୋର ଯେମିତି ଦେଖନ୍ତୁ, ଏଇଠି ନାଁ ସହିତ ଫ୍ରଣ୍ଟ ସ୍କ୍ରିନ୍ରେ ଅଛି ମୋର ହ୍ୱାଟ୍ସଅପ୍। ଏଇଟା ମୋର ଯେମିତି ଏଇଠି ଫ୍ରଣ୍ଟ ସ୍କ୍ରିନ୍ରେ ଅଛି, ଆପଣଙ୍କର ବି ସେମିତି ରହିବ। ତ କେହି ବି ଆପଣଙ୍କର ଜାଣିପାରିବେନି ଯେ ଏଇଟା ଆପଣଙ୍କର ହ୍ୱାଟ୍ସଅପ୍ ବୋଲି। ତ ଆପଣଙ୍କୁ ଆଉ ଗୋଟେ ସ୍ୱତନ୍ତ୍ର ଆପ୍ସ ଏଇଠି ରଖିତେ ପଡ଼ିବନି। ହୁଏତ ଆପଣଙ୍କର ହ୍ୱାଟ୍ସଅପ୍ ଏଇଠି ତଳେ ରହିବ କି ଅନ୍ୟ କେଉଁଠି ରହିବ, ଆପଣ ତାକୁ ହାଇଡ଼୍ କରିପାରିବେ, ଯାହା ବି କିଛି କରିପାରିବେ। ବଟ୍ ଏଇଠି ଆପଣ ଯଦି ରଖିବେ, କେହି ଜାଣିପାରୁନାହାନ୍ତି। ତଳକୁ ଗଲେ, ଆପଣଙ୍କୁ ମେନ୍ ପେଜ୍କୁ ଗଲେ ଆପଣଙ୍କର ଆପ୍ସରେ ରହିବ ଏଇଠି। ଏଠୁ କିନ୍ତୁ ଅନଇନଷ୍ଟଲ୍ ମାରିବେ ନାହିଁ। ଯଦି ଏଠୁ ଅନଇନଷ୍ଟଲ୍ ମାରିଦେବେ, ତ ଟୋଟାଲ୍ ଅନଇନଷ୍ଟଲ୍ ହେଇଯିବ। ଯଦି ମୁଁ ହୋମ୍ ପେଜ୍ କଥା କହୁଛି, ଦେଖ, ହୋମ୍ ପେଜ୍ରେ ଆପଣଙ୍କର ମୋର ଏଠି ହ୍ୱାଟ୍ସଅପ୍ ନାହିଁ। ଦେଖନ୍ତୁ, ହ୍ୱାଟ୍ସଅପ୍ ନାହିଁ କି କେହି ଜାଣିପାରୁନାହାନ୍ତି ଏଠି ମୋର ଏଇଟା ମୋର ହ୍ୱାଟ୍ସଅପ୍ ବୋଲି। ବଟ୍ ଏଇଟା ମୋର ହ୍ୱାଟ୍ସଅପ୍। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କନି। କ୍ଲିକ୍ କଲା ପରେ ହ୍ୱାଟ୍ସଅପ୍ ଓପନ୍ ହେଇଯିବ। ତ ଏଇଟା କେମିତି ହେଉଛି, କିପରି ହେଉଛି, ଆପଣଙ୍କୁ ମୁଁ ସେ ପ୍ରୋସେସ୍ କହିଦେଉଛି। ଏଇଟା କେବଳ ମୁଁ ରିଏଲମି ମୋବାଇଲ୍ ଫୋନ୍ ପାଇଁ କହୁଛି। ତ ଅନ୍ୟ କୌଣସି ଫୋନ୍ରେ ସାୟଦ ହେଇପାରିବ, ତ ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ। କିନ୍ତୁ ରିଏଲମି ମୋବାଇଲରେ, ଏଭ୍ରି ରିଏଲ୍ ଫୋନ୍, ରିଏଲମି ଫୋନ୍ରେ ଏହା ହେବ। ସୋ ମୁଁ ୟାକୁ ଅନଭିଜିବୁଲ୍ କରିଦେଉଛି। ଦେନ୍ ଆପଣଙ୍କୁ କହିବି କ'ଣ, କିପରି ଆପଣ ୟାକୁ ସେଟିଂ କରିବେ। ସୋ ଆପଣ କ'ଣ କରନ୍ତୁ ନା, ଆପଣଙ୍କର ହୋମ୍ ପେଜ୍ରେ, ଏଇ ପେଜ୍ରେ କ'ଣ କରନ୍ତୁ ନା, କିଛି ସମୟ ହୋଲ୍ଡ କରନ୍ତୁ। ହୋଲ୍ଡ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆସୁଛି ଏଇଟା। ଏଇ ଆପ୍ସ ଆସିଲା ପରେ ଦେଖନ୍ତୁ, ଏଇଠି ବହୁତ କିଛି ଅପସନ୍ ଆସିଯାଉଛି, ଯେପରିକି ଟାଇମ୍, ତାପରେ chrome book, Google calendar, note, search add, Google assistant, ସବୁ କିଛି ଆସିଯାଉଛି। ଦେଖନ୍ତୁ, music, WPS office, UC browser, ସବୁ କିଛି ଏଡ଼୍ କରିବା ପାଇଁ ସେ କହୁଛି। ସପୋଜ୍ ଆପଣ ହ୍ୱାଟ୍ସଅପ୍ ଏଡ଼୍ କରିବେ କି ଯାହା ବି କିଛି ଏଡ଼୍ କରିବେ, ଗୀତ ସହ ସେୟାର ଏଡ଼୍ କରନ୍ତୁ, ଯାହା ବି କିଛି ଏଡ଼୍ କରିବେ, କରିପାରିବେ, ଯଦି ଆପଣଙ୍କ ମୋବାଇଲରେ ଯାହା ବି କିଛି ଶୋ କରାଉଛି। ସୋ ଆପଣଙ୍କ ଆମର କଥା ଥିଲା କି ହ୍ୱାଟ୍ସଅପ୍ ଏଡ଼୍ କରିବାର। ତ ଦେଖନ୍ତୁ, ଏଠି ଆପଣ ପଳେଇ ଆଇଲେ। ଦେଖନ୍ତୁ, ଏଠି ଲେଖିଛି ହ୍ୱାଟ୍ସଅପ୍, ଏଠି ଲେଖିଛି ୟୋ ହ୍ୱାଇଟ୍ ଗେଟ୍। ଏଇଟା ଯେଉଁ ଦେଖନ୍ତୁ, ଏଇପରି ଭାବରେ ଆପଣଙ୍କର ହ୍ୱାଟ୍ସଅପ୍ଟି ଥିବ। ଏପରି ଭାବରେ ଯଦି ଥିବ ଏଇଟା, ଯଦି ଆପଣ ଏଇପରି ଭାବରେ ଯେଉଁ ହ୍ୱାଟ୍ସଅପ୍କୁ ଆଣିତେ ଚାହୁଁଛନ୍ତି, ୟାକୁ ଯଦି ଆଣିବେ, କେବଳ ଆପଣଙ୍କର ମେସେଜ୍ ଯେଉଁ ଆସୁଛି, ସେଇ ମେସେଜ୍ ହିଁ ଜାଣିପାରିବେ। ବଟ୍ ହ୍ୱାଟ୍ସଅପ୍ ଓପନ୍, ତା ଭିତରକୁ ଗଲେ ହ୍ୱାଟ୍ସଅପ୍ ଓପନ୍ ହେବ, ବଟ୍ ଜାଣିନେବେ ଯେ, କିନ୍ତୁ ଫ୍ରଣ୍ଟରେ ଜଣା ପଡ଼ିଯିବ ଯେ ଏଇଟା ତୁମ ଆପଣଙ୍କର ହ୍ୱାଟ୍ସଅପ୍। କିନ୍ତୁ ୟାକୁ ଯଦି ଆଣୁଛନ୍ତି, ଜଣା ପଡ଼ିବନି ଯେ ଏଇଟା ତୁମର ହ୍ୱାଟ୍ସଅପ୍ ବୋଲି। ତ ୟାକୁ ଆପଣ ନେଇ ଆସନ୍ତୁ। ଦେଖନ୍ତୁ, ଅଲରେଡ଼ି ଇଏ ପଳେଇ ଆଇଲା। ତ ୟାକୁ କ୍ଲିକ୍ କରିକି ଆଣିପାରିବେ, ଏମିତି କ୍ଲିକ୍ କରିକି ଆଣିପାରିବେ। ନଚେତ୍ ଦେଖନ୍ତୁ, ଏମିତି କ୍ଲିକ୍ କରିକି ଆଣିପାରିବେ, ନଚେତ୍ କ୍ଲିକ୍ କରିଦେଲେ ଅଟୋମେଟିକ୍ ପଳେଇ ଆସିବ। ସୋ ୟାପରେ କିଛି କରିବାର ନାହିଁ। ସେମିତି ଆଙ୍ଗୁଳି ହୋମ୍ ସ୍କ୍ରିନ୍ ଉପରେ କିଛି ସମୟ କ୍ଲିକ୍ କରିଦେବେ, ଅଟୋମେଟିକ୍ ହେଇଯିବ। ସୋ ୟାକୁ ଆପଣ ବଡ଼ ସାଇଜ୍ ବି କରିପାରିବେ। କିପରି ନା, ୟାକୁ କ୍ଲିକ୍ କରିକି ଧରନ୍ତୁ। ଦେଖନ୍ତୁ, ଏଠି ଚାରି ସାଇଡ଼୍ କିଛି ଗୋଟେ ଏଡ଼୍ ଆଉଛି। ଦେଖନ୍ତୁ, ୟାକୁ ଏପରି କରିବେ, ଯାହାଫଳରେ ଦେଖନ୍ତୁ, ବଡ଼ ହେଇଗଲା, ହେଇଗଲା। ତ ଆପଣ ଏହିପରି ଭାବରେ ଆପଣଙ୍କର ହୋମ୍ ପେଜ୍ରେ ହ୍ୱାଟ୍ସଅପ୍ ରଖିପାରିବେ, ସବୁ ହ୍ୱାଟ୍ସଅପ୍ ରଖିପାରିବେ, ଯେକୌଣସି ହ୍ୱାଟ୍ସଅପ୍। ତ ଅନ୍ୟ କିଛି ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ସେଇଭଳି ଭାବରେ ଯିବେ। ଯଦି ଆପଣଙ୍କୁ ଏଇ ଟାଇମ୍ରେ, ଏଇଠି ମୋର ଟାଇମ୍ ଅଛି, ତ ଏଇ ଟାଇମ୍ଟା ଆପଣଙ୍କୁ ଯଦି ସପୋଜ୍ ଭଲ ଲାଗୁନି, ଆପଣ ଏଇଠି ଟାଇମ୍ ବି ରଖିପାରିବେ। କିପରି ଦେଖନ୍ତୁ, ଲୋଡ଼ିଂ ନେଉଛି। ଏପରି ଭାବରେ ହେଇପାରିବ। ଯଦି ଏଟା ବି ଭଲ ଲାଗୁନାହିଁ, ଏପରି ଭାବରେ ରଖିପାରିବେ। ଆପଣଙ୍କୁ ଯେତିକି ଅପସନ୍ ଏଇଠି ଦେଇଥିବ, ଆପଣ ରଖିପାରିବେ। ସୋ ମୋତେ ତ ଏଇଟା ହିଁ ଭଲ ଲାଗୁଛି, ସୋ ମୁଁ ଏଇଟା ହିଁ ରଖିଛି। ସୋ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ରଖିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିହାତି ଭାବରେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।